ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ଗୋଟେ ଟେଷ୍ଟି ଆଉ ହେଲ୍ଦି ଖାଇବା। ପ୍ରାୟତଃ କଲରା ଶାଗ ଅନ୍ୟ ଲୋକଙ୍କୁ ପସନ୍ଦ ନି ଲାଗେ, କିନ୍ତୁ ମୋର ହଜବେଣ୍ଡକୁ କଲରା ଶାଗ ବହୁତ ପସନ୍ଦ। ସେଥିଲାଗି ତାଙ୍କ ଲାଗି ଆଜି ବନେଇବା କଲରା ଶାଗର ତରକାରୀ। ପହିଲା କଲରା ଶାଗ ନେବେ, ତାହାକୁ ଏମିତି ଛୋଟ ଛୋଟ କରି କାଟିଦେବେ ଆଉ କିଛି ସମୟ ପାଇଁ ପାଣିରେ ବତୁରେଇ ରଖିଦେବେ, ଯେମିତି ତା'ର ମଇଳା କିମ୍ବା ବାଲି ଅଂଶ ଯାହା ବି ଥିବ, ତାହା ସଫା ହେଇକରି ଧୋଇ ହେଇଯିବ। ପରିଷ୍କାର ନିହାତି ଜରୁରୀ ନା ଫ୍ରେଣ୍ଡସ୍? ତାପରେ କଲରା ଶାଗକୁ ଭଲ ଭାବେ ଧୋଇ ସାରିଲା ପରେ ବର୍ତ୍ତମାନ ଆମେ କାଟିବା ପାଇଁ ରଖିଥିବା ବାଇଗଣ ଆଉ କିଛି ତିନିଟି ବିଲାତିକୁ ଛୋଟ ଛୋଟ କରି କାଟି ଦେଇଯିମା। ଆଉ ଦେଖୁନ୍, କାଟି ଦେଇ ସାରିଲା ପରେ ବିଲାତି ଯେପରି ମିଡ଼ିୟମ୍ ସାଇଜ୍ରେ କାଟିବେ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ବି ନାହିଁ। ଏବେ ଦେଖୁନ୍, ମୁଁ କାଟି ସାରିଲିନ ଆଉ ତାହାକୁ କିଛି ପାଣିରେ ସଫା କରିବାକୁ, ଧୋଇବା ପାଇଁ ରଖିଦେଲି। ପାଣିରେ ପରିଷ୍କାର କରି ଧୋଇ ସାରିଲା ପରେ ବର୍ତ୍ତମାନ ଆମେ ଆଗକୁ ପରଝିବା ପାଇଁ ପ୍ରିପେୟାର କରି ରଖି ପରଝିବା ପାଇଁ ରଖିଥିବା କିଛି ଆମର କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର କଲରା ଶାଗ କଟା, ବାଇଗଣ, ଟମାଟୋ ଓ ତା ସହିତ ପରଝିବା ପାଇଁ ସାମଗ୍ରୀ। ଚାଲନ୍ତୁ, ଏବେ ଗ୍ୟାସ୍କୁ ଅନ୍ କରିବା। ପ୍ରଥମେ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କଲି ଆଉ ତାପରେ ଏଥିରେ ଗୋଟିଏ କଢ଼େଇ ବସିବେ ଓ କଢ଼େଇ ବସାଇ ସାରିଲା ପରେ କିଛି ମାତ୍ରାରେ ପାଣି ଦେବେ। ପାଣି ଦେଇ ଟିକେ ସମୟ ଗରମ ରହିବା ପାଇଁ ଛାଡ଼ିଦେବେ। ଯେମିତି କଲରା ଶାଗଟା ଆମର ପିତା ଅଂଶ କିନି ଫ୍ରେଣ୍ଡ, ଯଦି ଟିକେ ପାଣି ଦେବା, ତେବେ କଲରାର ପିତା ଅଂଶ ଟିକେ ମାତ୍ରାରେ ମରିଯିବ। ତାହାକୁ ଭଲ ଭାବେ ଆମେ କଲରା ପତ୍ରକୁ ସିଝେଇ ଦେବା। କଲରା ପତ୍ରକୁ ବର୍ତ୍ତମାନ ଦେଖୁନ୍, କଲରା ପତ୍ରକୁ ପାଣି ରଖିବେନି, ପାଣି ଭଲସେ ଏକ୍ସେସ୍ ୱାଟରକୁ ଚିପିଦେବେ ଆଉ ତାହାକୁ ସିଝେଇବା ପାଇଁ ଆମ ତେଲ ଯେଉଁ କଢ଼େଇରେ ଆମେ ପାଣି ରଖିଥିବା, ସେଇ କଢ଼େଇରେ ଛାଡ଼ିଦେବେ। ଆଉ ତା ସଙ୍ଗେ ସଙ୍ଗେ ଆମେ ଆଗରୁ କାଟି ରଖିଥିବା ବାଇଗଣ ଆଉ ଟମାଟୋକୁ ମଧ୍ୟ ଆମେ ଗ୍ୟାସ୍ର ସେ କଢ଼େଇରେ ବସେଇଦେମା। ଗ୍ୟାସ୍ରେ କଢ଼େଇରେ ବସେଇଦେଲି। ଦେଖୁନ୍, ମୁଁ ସବୁ ଜାଗା କାଟି ରଖିଥିଲି, ବାଇଗଣ, ଟମାଟୋ ଯାହା ବି ଥିଲା, ସବୁକୁ କଢ଼େଇରେ ବସେଇଦେଲି। ଦେଖୁନ୍, ପରିଷ୍କାର ଏପରି ଭାବେ ଚିପି କରି ପକାଇବେ। ପାଣି ଟୋଟାଲି ଦେବେ ନାହିଁ, କାରଣ ସେଟା ଏକ୍ସେସ୍ ୱାଟର୍ ପୁଣି ବାହାରିବାର ଅଛି। ଦେଖୁନ୍, ମୁଁ ସବୁକୁ ଭଲ ଭାବେ ଚିପିଦେଲି ଆଉ କଢ଼େଇରେ ହେବା ପାଇଁ ଟିକେ ସମୟ ବସେଇଦେଲି। ଦେଖୁନ୍, ତାପରେ କିଛି ଗୋଟେ କଢ଼େଇ ନେଇକି ତାପରେ ଘୋଡ଼େଇ ଦେଲି। ଦେଖିବେ, ଟିକେ ସମୟ ଗଲା ପରେ ବାଇଗଣ ମଧ୍ୟ ଜଲ୍ଦି ସିଝିଯିବ ଫ୍ରେଣ୍ଡସ୍। କିନ୍ତୁ ଶାଗକୁ ଟିକେ ଲକ୍ଷ୍ୟ କରିଥିବେ ଯେ ଶାଗ ରଙ୍ଗ ଟିକେ ଚେଞ୍ଜ ହେଲା ପରେ ପାଣି କାଢ଼ିବେ ନାହିଁ, କେବଳ ଆମର ପନିପରିବା ଓ ଶାଗକୁ ଗୋଟିଏ ଶୁଖିଲା ଜାଗାକୁ କାଢ଼ି ନେବେ। ଦେଖୁନ୍, ପାଣି ମୁଁ ଟୋଟାଲି କାଢ଼ିନି। ମୁଁ କିପରି ଚଟୁ ସାହାଯ୍ୟରେ କେବଳ ଶାଗ ଆଉ ବାଇଗଣ, ଟମାଟୋର ସିଝାକୁ ମଧ୍ୟ କାଢ଼ି ଅଲଗା ରଖୁଛି। ତାପରେ ଦେଖନ୍ତୁ, ଏକ୍ସଟ୍ରା ୱାଟରକୁ ଫିକିଦେବେ, ତରକାରୀରେ ଲଗାଇବେ ନାହିଁ, ନହେଲେ ପିତା କରିବ। ଦେଖନ୍ତୁ, ମୁଁ ଫିକିଦେଲି। ତାପରେ ଗୋଟେ କଢ଼େଇକୁ ଟିକେ ଗରମ ହେବା ପାଇଁ ବସେଇଦେଲି। ଟିକେ କଢ଼େଇ ଗରମ ହେଇସାରିଲା ପରେ ସେଥିରେ ଟିକେ ତେଲ ଆଉ ଆପଣଙ୍କ ଘରେ ପରଝିବା ପାଇଁ ଯାହା ବି ୟୁଜ୍ କରୁଛନ୍ତି, ମୁଁ ତ ସୋରିଷକୁ ୟୁଜ୍ କରେ ଫ୍ରେଣ୍ଡସ୍, ସେଥିଲାଗି ଟିକିଏ ସୋରିଷ ପକାଇ ତେଲକୁ ଗରମ ହେଲା ପରେ ସେଥିରେ ଟିକିଏ ସୋରିଷ ପକାଇଦେଲି ଶାଗ ହେବା ପାଇଁ। ଦେଖ, ଟିକେ ତେଲ କଢ଼େଇରେ ସୋରିଷ ପକାଇ ସାରିଲା ପରେ ଯେତେବେଳେ ଦେଖିବେ ସୋରିଷ ଫୁଟି ଆସିଲା, ସୋରିଷ ଫୁଟି ଆସିଲାକୁ ଟିକେ ସମୟ ଅପେକ୍ଷା କରି ଦେଖନ୍ତୁ, ସୋରିଷ କେମିତି ଚଟ ଚଟ ଫୁଟୁଛି, ଆପଣ ଦେଖିପାରୁଥିବେ। ସେ ସୋରିଷ ଫୁଟିଗଲା ପରେ ଆମେ ଆଗରୁ କାଟିକି ରଖିଥିବା ପିଆଜ, ରସୁଣ ଆଉ ଆପଣଙ୍କ ଯେତିକି ରାଗ ଅନୁପାତରେ, ଯେତିକି ଆପଣ ଖାଇପାରିବେ, ସେତିକି ଅନୁପାତରେ କଞ୍ଚା ଲଙ୍କାକୁ ଆପଣ ତରକାରୀରେ ପରଝିଲା ସମୟରେ ଲଗାଇଦେବେ, ଯେପରିକି ରାଗର ମାତ୍ରା ଟିକେ କମ୍ ଲାଗିବ ଆଉ ଖାଦ୍ୟ ବି ସୁସ୍ୱାଦୁ ଲାଗିବ। ଦେଖନ୍ତୁ, ମୁଁ ପକାଇଦେଲି ସବୁକୁ। ଟିକେ ସମୟ ହେଲା ପରେ ତାକୁ ଟିକେ ଟିକେ କଞ୍ଚା ଅଂଶ ମରିଯିବ, କିନ୍ତୁ ଯାହା ଲାଲ କରି ଭାଜିବେନି ଫ୍ରେଣ୍ଡସ୍, ନହେଲେ ଆମର କଲରାଟା ଆହୁରି ମଧ୍ୟ ଖରାପ ଲାଗିପାରେ। ଅଳ୍ପ ମାତ୍ରାରେ ଟିକେ ସମୟ ପିଆଜ ଲାଲ ହେଇକରି ଭାଜି ଆସିଲା ପରେ ଆପଣ ଦେଖୁଥିବେ, ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ଦେଖନ୍ତୁ, ଟିକେ ଟିକେ ଲାଲିଆ ଅଂଶ ଆସିଲାଣି, କିନ୍ତୁ ସମ୍ପୂର୍ଣ୍ଣ ଲାଲ ହେଇନାହିଁ। ଟିକେ ତେଲ ସହିତ ପିଆଜ, ରସୁଣ, କଞ୍ଚା ଲଙ୍କା ଯେପରି ସମାନ ଭାବେ ମିଶିଯିବ, ଟିକେ ମାତ୍ର ଲକ୍ଷ୍ୟ କରୁଥିବେ। ଦେଖୁନ୍, ଟିକେ ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ତାପରେ ଆମେ ଆଗରୁ ସିଝେଇ କରି ରଖିଥିବା କଲରା ଶାଗ, ବାଇଗଣ, ଟମାଟୋକୁ ଏଥିରେ ଲଗାଇଦେବା। ଦେଖୁନ୍, ଧୀରେ ଧୀରେ ପାଣି ଟୋଟାଲି ଦେବେ ନାହିଁ ଫ୍ରେଣ୍ଡସ୍, କାରଣ ଆମେ ଆଗରୁ ସିଝେଇଛି ଆଉ ସିଝିଗଲା ପରେ ସେଥିରେ ମଧ୍ୟ କିଛି ମାତ୍ରାରେ ପାଣି ବାହାରିବ। ସେଥିପାଇଁ ଆଗରୁ ସବୁକୁ ଲଗାଇଦେବେ, ଯାହା ଯାହାକି ଆପଣ ସିଝେଇ କରି ରଖିଥିବେ, ବାଇଗଣ, ଟମାଟୋ ଆଉ କଲରା ଶାଗକୁ ସିଝେଇ କରିବେ, ଟିକେ ଏପଟ ସେପଟ କରି ଘାଣ୍ଟି ଦେବେ ଫ୍ରେଣ୍ଡ, ଯେମିତି ସେଥିରେ ପିଆଜର ମାତ୍ରାଟା, ବାସ୍ନାଟା ସେଥିରେ ମିଶି ଯାଇପାରିବ ଆଉ ତରକାରୀ ବି ସୁଆଦିଆ ଲାଗିବ। ତାପରେ କିଛି ସମୟ ଘାଣ୍ଟି ସାରିଲା ପରେ ଆବଶ୍ୟକ ମାତ୍ରାରେ ଲୁଣ ପକାଇ ଆଉ ଥରେ ତାହାକୁ ତଳ ଉପର କରି ଘାଣ୍ଟି ଦେଇ ଯିବେ। ଦେଖନ୍ତୁ, ମୁଁ ତେଲ, ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ତାହାକୁ ଭଲ ଭାବେ ମିଶାଇ ଦେଲି, ଯେପରିକି ଲୁଣଟି ସବୁ ତରକାରୀରେ ମିଶି ଯାଇପାରିବ ଆଉ ଆମର କଲରା ଶାଗର ପିତା ଅଂଶ ବି ଟିକେ ଟିକେ କମି ପାରିବ। କଲରା ଶାଗ ଆମ ଦେହ ପାଇଁ ବହୁତ ଉପକାରୀ। ବନ୍ଧୁ, ଆପଣମାନେ ମଧ୍ୟ କଲରା ଶାଗ ଖାଆନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ବୋଲି ଆଶାରେ ରହିଲି। ଦେଖୁନ୍, କଲରା ଶାଗ ଲୁଣ ଦେଇ ସାରିଲା ପରେ ଟିକେ ସମୟ ଘୋଡ଼ାଇ ଦେବେ, ଯେମିତିକି ପନିପରିବାର ଯାହା ବି ଥିବ ଏକ୍ସେସ୍ ୱାଟର୍, ସେଇଟା ଫୁଟିକରି ସମାନ ହେଇଯିବ। ଦେଖୁନ୍, ଏଇଟା ପାଣିକିରି ମରିଗଲା ନା। ଆଉ ତାରପରେ ଯେନ୍ ଆପଣ ଟମାଟୋ, ବାଇଗଣକେ ଦେଇଥିବେ, ତାହାକୁ ଭଲ ଭାବରେ ମ୍ୟାସ୍ କରିଦେବେ, ଯେମିତି ସେଇଟା ଢିଙ୍ଗା ଢିଙ୍ଗା ଦିଶିବ ନାହିଁ, ବରଂ ତରକାରୀ ସହିତ ମିଶିଯିବ। ବଡ଼ ବଡ଼ ଦିଶିଲେ ଫ୍ରେଣ୍ଡ ଭଲ ଦିଶେନି ନା। ତରକାରୀ ଖାଇବା ସହିତ ରଙ୍ଗ ରୂପ ବି ନିହାତି ଦରକାର। ଦେଖୁନ୍, ମୁଁ ଏଠି ସବୁକୁ ଆମର ବାଇଗଣ, ଟମାଟୋ ଯାହା ବି ଥିଲା, ତାହାକୁ ଭଲ ଭାବରେ ମିଶାଇ ଦେଇଛି ଆଉ ଶାଗ ବି ଠିକ୍ ଭାବେ ସିଝି ଆସିଲାଣି। ଦେଖୁନ୍, ଆପଣଙ୍କୁ ଦେଖାଇ ଦେଉଛି, ଏକ୍ସେସ୍ ୱାଟର୍ ଟୋଟାଲି ନାହିଁ। ଯେମିତି ଶୁଖା ଶୁଖା ରହିବ ସେପରି ରଖିବେ। ତାପରେ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର କଲରା ଶାଗର ତରକାରୀ। ତାହାକୁ ଆପଣ ତାପରେ କାଟି କରି ରଖିଥିବା ଧନିଆ ପତ୍ର କିଛି ଲାଷ୍ଟକୁ ଲଗାଇଦେବେ, ଯେମିତି ତାହାର ବାସ୍ନା ତରକାରୀକୁ ଆହୁରି ଦ୍ୱିଗୁଣିତ କରିଦେବେ। ତାପରେ ମୁଁ ତାହା ବେଶ ଭଲ ଭାବରେ ମିଶାଇ ଦେଇଛି ଓ ଗୋଟିଏ ପ୍ଲେଟ୍କୁ କାଢ଼ି ରେଡ଼ି କରିଦେଇଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଦେଲି। ଆପଣଙ୍କ ରେଡ଼ି ହେଇଗଲା କଲରା ଶାଗର ତରକାରୀ।